नमस्कार, स्वतंत्र अध्याय को आपण मानक स्वागत करुच्छे। मु विजयलक्ष्मी। लक्षे पाइक बुकु रक्तरे लाल जार माटी खोर्धा तार नाटी, सही वीर पाइक पुअर माटी खोर्धा। दिने ए माटीरु देश जातिर स्वाभिमान पई सुभिथिला रणहुंकार। 1817 रे प्रथम करी आरंभ होइथिला पाइक मुक्ति संग्राम। फिरिंगी शासक को तड़िबा पई हजार हजार ओडिया पाइक सेना एकाठी होइथिले। हातरे दा लंगल धरी सुना फळाउथिबा चसा शत्रु विरोध रे अस्त्र धरि पारे, एकथा जानिले आश्चर्य लागे। पाइकर पराक्रम देखि दोहली जाइथिला ब्रिटिश प्रशासन, थरहर होइथिला इंग्रेज सरकार। ऐतिहासिकक मतरे एही विद्रोही हेउछि स्वाधीनता संग्राम रो आद्य संग्राम। तेबे ओडिसा रे किभळि होइथिला एही मुक्ति संग्राम, कोण रहिला एहार फळाफळ, एहाकु नै आमर स्वतंत्र अध्याय 1817 पाइक विद्रोह। इतिहास रे पाइक विद्रोह। खोर्धार स्वाभिमान पई आरंभ होइतिला एही दुर्बार आंदोलन। इंग्रेज शासकर शोषण कषण विरोध रे जागी उठिथिले साधारण जनता। खोर्धार एही ऐतिहासिक संग्राम को तीन भाग रे विभक्त करा जाय पारे। प्रथमतः 1804 रे राजा द्वितीय मुकुंददेव ओ जयराज गुरुंक विद्रोह। द्वितीय रे 1817 रे बक्सी जगबंधुंक विद्रोह। तृतीय रे तापंग दलभेरांक विद्रोह। तबे किपरि थिला पाइक विद्रोहर पृष्ठभूमि ओ काहिंक होइथिला एही संग्राम, जानिबा से विषय। ऐर खार बेळंकर असिर छंकार, बक्सी जगबंधुंकर उद्यम हुंकार, पाद थापि देले साम्राज्य पालटे ये सही वीर माटी। ଏହା ହେଉଛି ସେହି ଖୋର୍ଦ୍ଧାଗଡ଼ ଯେଉଁଠି ହୋଇଥିଲା ପାଇକ ବିଦ୍ରୋହ। ଖୋର୍ଦ୍ଧାର ପାଇକ ବିଦ୍ରୋହ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏଇଠୁ ବାଜି ଉଠିଥିଲା ରଣ ଦୁଦୁମ୍ଭି। ଏହା ହିଁ ଥିଲା ଭାରତର ସ୍ୱାଧୀନତା ସଂଗ୍ରାମର ଆଦ୍ୟ ସଂଗ୍ରାମ। ଓଡ଼ିଆ ଜାତିର ସ୍ୱାଭିମାନ ଓ ଅଦମ୍ୟ ସାହସର ପରିଚୟ ବହନ କରେ ଏହି ସଂଗ୍ରାମ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସଂଗଠିତ ହୋଇ ବିଦେଶୀ ଫିରିଙ୍ଗୀ ଶାସନ ବିରୋଧରେ ଗଢ଼ି ତୋଳିଥିଲେ ଦୁର୍ବାର ଆନ୍ଦୋଳନ। ଏହି ବିଦ୍ରୋହରେ ସାମିଲ ହୋଇଥିଲେ ହଜାର ହଜାର ପାଇକ ସେନା, ଚାଷୀ, ସାଧାରଣ ଜନତା ଓ ଜମିଦାର। ଇତିହାସ କହେ ଏଭଳି ଏକ ଅଦମନୀୟ ସଂଗ୍ରାମ 1857 ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ସଂଗଠିତ ହୋଇଥିଲା, ଯାହାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି କରେ। ଏହି ଦାବି ଯୁକ୍ତିସଙ୍ଗତ ମଧ୍ୟ। ତେବେ କିଭଳି ହୋଇଥିଲା ଏହି ପାଇକ ବିଦ୍ରୋହ? କେତେ ପାଇକ ଏହି ସଂଗ୍ରାମ ବା ବିଦ୍ରୋହରେ ସାମିଲ ହୋଇଥିଲେ? ପୁଣି କ'ଣ ହେଲା 1817 ପାଇକ ବିଦ୍ରୋହର ଫଳାଫଳ? ଏଭଳି ଅନେକ କଥା ଜାଣିବାକୁ ସାଧାରଣତଃ ଖୁବ୍ ଇଚ୍ଛା ହୁଏ। ଏହି ପାଇକ ବିଦ୍ରୋହର ବହୁ ପୂର୍ବରୁ ଆରମ୍ଭ ହୋଇଥିଲା ସଂଗ୍ରାମ। ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ 1804 ନିଅ ପଡ଼ିସାରିଥିଲା। ବିପ୍ଳବୀ ଜୟୀ ରାଜଗୁରୁ ଇଂରେଜ ଶାସକର ଦମନମୂଳକ ନୀତି, ଶୋଷଣ କଷଣକୁ ବିରୋଧ କରି ଖୋର୍ଦ୍ଧା ମାଟିରେ ଗଢ଼ି ତୋଳିଥିଲେ ସଶସ୍ତ୍ର ବିଦ୍ରୋହ। ଜୟୀଙ୍କ ବୀରତ୍ୱ ଓ ସାହସ ଦେଖି ଧରି ଉଠିଥିଲା ଇଂରେଜ ଜାତି। 1806 ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଲଢ଼େଇ କରି ଫାଶୀ ପାଇଥିଲେ ଜୟୀ ରାଜଗୁରୁ। ଶହୀଦ ଜୟୀଙ୍କ ସଂଗ୍ରାମ ପରବର୍ତ୍ତୀ ସମୟରେ ପାଇକମାନଙ୍କୁ ଏକଜୁଟ ହେବାକୁ ଖୋରାକ ଯୋଗାଇଥିଲା। ଫଳସ୍ୱରୂପ 1817 ଦେଖାଯାଇଥିଲା
ବିଦ୍ରୋହର ପଦଧ୍ୱନି। ସେତେବେଳେ ହାରକୋର୍ଟ ଥିଲେ ହେଉଛି ଇଂରେଜ ପ୍ରଶାସକ, ସେତେବେଳେ ସିଏ ଗୋଟେ ବୁଝାମଣା କରିଥିଲେ ଯେ ଯେଉଁ ଚାରୋଟି ପ୍ରଗଣା ସେ ମରହଟ୍ଟାମାନେ ନେଇଯାଇଥିଲେ, ଯଦି ଇଂରେଜମାନଙ୍କୁ ପୁରୀ ରାଜା ସମର୍ଥନ ଦେବେ, ସୈନ୍ୟବଳ ଯୋଗାଇବେ, ତେବେ ଚାରିଟି ପ୍ରଗଣାକୁ ସେମାନେ ଫେରାଇ ଦେବେ, ଆଉ ପୁରସ୍କାର ସ୍ୱରୂପ 1,00,000 ଟଙ୍କା ମଧ୍ୟ ଦେବେ। ଏବଂ ସେହି ସମୟରେ ଏଇ ଯେଉଁ ଚାରିଟି ପ୍ରଗଣା ଯେଉଁଟା ଚୁକ୍ତି ହୋଇଥିଲା ଇଂରେଜମାନଙ୍କ ସଙ୍ଗେ ଯେ ଏଇ ଚାରିଟି ପ୍ରଗଣା ଫେରାଇ ଦେବେ ପୁରୀ ରାଜାଙ୍କୁ, ସିଏ ଫେରାଇଲେ ନାହିଁ। ଏପରିକି ଜୟକୃଷ୍ଣ ରାଜଗୁରୁ ନିଜେ ଯାଇଥିଲେ ହାରକୋର୍ଟ ସାହେବଙ୍କ ପାଖକୁ, ସିଏ କିନ୍ତୁ ନାସ୍ତିବାଣୀ ଶୁଣାଇ ଦେଲେ। ତେଣୁ ଏହା ଥିଲା ହେଉଛି ମୂଳ କାରଣ। ବୀର ପାଇକର ମାଟି ଖୋର୍ଦ୍ଧା, ମାନେ ଖୁର ଧାର ପରି ବୀରତ୍ୱ ଓ ଶୌର୍ଯ୍ୟ ହୋଇଥିବାରୁ ଏହାର ନାମ ଖୋର୍ଦ୍ଧା ହୋଇଥିବା ଜଣାଯାଏ। କୁହାଯାଏ ଯେଣୁ ଖୁରଧାର ବଡ଼ ଶତ୍ରୁ ହୁଏ ପ୍ରତୀତ, ତେଣୁ ଖୁରୁଧା ବିଦିତ ହେଲା ସୁଖ୍ୟାତ। ଏକଦା ଓଡ଼ିଶା କହିଲେ ଏହି ଖୋର୍ଦ୍ଧାକୁ ବୁଝାଉଥିଲା। ସୋମବଂଶୀ, ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜତ୍ୱ ପରେ 1568 ବେଳକୁ ଆରମ୍ଭ ହୋଇଥିଲା ଭୋଇବଂଶ ରାଜତ୍ୱ। 1568ରୁ 1751 ଓଡ଼ିଶାରେ ଥିଲା ଆଫଗାନ ଓ ମୋଗଲ ଶାସନ। 1727ରେ ଖୋର୍ଦ୍ଧାର ରାଜା ରାମଚନ୍ଦ୍ର ଦେବ ଅଭିଷିକ୍ତ ହୁଅନ୍ତି ଗଜପତି ଭାବରେ। 1751ରୁ 1803 ଓଡ଼ିଶାରେ ମରାଠା ଶାସନ ସମୟ। 1803 ବେଳକୁ ମରାଠା ଶାସନର ଅନ୍ତ ହୋଇ ବ୍ରିଟିଶ ଶାସନ ଚାଲିଲା। 1805ରେ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଗାଦି ଛାଡ଼ିବାକୁ ପଡ଼େ। ଜୟୀଙ୍କ ବିଦ୍ରୋହ ପରେ ଖୋର୍ଦ୍ଧା, କୁଜଙ୍ଗ ଓ କନିକା ରାଜ୍ୟ ଖାସ୍ ମାହଲରେ ପରିଣତ ହେଲା। ମେଜର ଫ୍ଲେଚରଙ୍କ ନୂଆ ବନ୍ଦୋବସ୍ତ ଆଇନ ଅନୁଯାୟୀ ପାଇକମାନେ ସେମାନଙ୍କର ବଂଶାନୁକ୍ରମିକ ନିଷ୍କର ଜମି ହରାଇଥିଲେ। ଜମିଦାରୀ ରାଜସ୍ୱ ବୃଦ୍ଧି ପାଇଲା, ଶୋଚନୀୟ ହୋଇପଡ଼ିଲା ଆର୍ଥିକ ଅବସ୍ଥା। ପାଇକମାନେ ଇଂରେଜମାନଙ୍କର ଶୋଷଣ ନୀତିକୁ ସହ୍ୟ କରିନପାରି ଏକଜୁଟ ଥିଲେ। ଉହୁଳୁଥିବା ଅସନ୍ତୋଷକୁ ନେଇ ଜଳି ଉଠିଥିଲା ବିଦ୍ରୋହାଗ୍ନି। ପାଇକ ସେନାଧ୍ୟକ୍ଷ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହେଲା ପାଇକ ବିଦ୍ରୋହ। ସୁପ୍ତ ପାଇକ ଦୃପ୍ତ ସମେକେ ଦୀପ୍ତେ ହେଲେ ସେ ଇଙ୍ଗିତେ ବରୁଣେଇ ଗୁହା ଗର୍ଜି ଉଠିଲା ଜୟ ଉତ୍କଳ ସଙ୍ଗୀତେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହେଇଥିଲା ପାଇକ ବିଦ୍ରୋହ। ଦୀର୍ଘ 8 ବର୍ଷ ସଂଗ୍ରାମ ହେଇଥିଲା। ଇଂରେଜମାନେ ଆସିଲେ 1803 ମସିହାରେ 4 ମସିହାରେ ଖୋର୍ଦ୍ଧାକୁ ଦଖଲ କଲେ ଏବଂ ପରବର୍ତ୍ତୀ ସମୟରେ ପ୍ରତିବର୍ଷ ସେଟଲମେଣ୍ଟ କରିକିରି ସେ ଖଞ୍ଜଣ ବୃଦ୍ଧି କଲେ। 1806 ମସିହାରୁ 1816 ମସିହା 10 ବର୍ଷ ଭିତରେ 6 ଥର ସେଟଲମେଣ୍ଟ ହେଇଛି ଏବଂ 6 ଗୁଣା ଖଞ୍ଜଣ ବୃଦ୍ଧି ହେଇଛି। ଲୋକଙ୍କୁ ଏହା ବହୁତ ବାଧିଥିଲା ଖଞ୍ଜଣ ବୃଦ୍ଧି। 1804 ମସିହାରୁ ପଡ଼ିଥିଲା ପାଇକ ବିଦ୍ରୋହର ନିଅ। 1806ରେ ଶହୀଦ ହୋଇଥିଲେ ବିପ୍ଳବୀ ଜୟରାଜଗୁରୁ। ଇଂରେଜ ସେନା ସହ ଲଢ଼େଇ କରିଥିଲେ ଖୋର୍ଦ୍ଧାର ବିଶାଳ ପାଇକ ସୈନ୍ୟବାହିନୀ। 1817ରେ ସେନାଧ୍ୟକ୍ଷ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ କରିଥିଲେ ସଂଗ୍ରାମ। 1,00,000 ପାଇକ ସୈନ୍ୟ ଗଜାରୋହୀ, ଅଶ୍ୱାରୋହୀ ବକ୍ସିଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟଙ୍କୁ ପ୍ରତିରୋଧ କରିଥିଲେ। ତେବେ କିପରି ଥିଲା ବକ୍ସି ଜଗବନ୍ଧୁଙ୍କ ଏହି ସେନାବାହିନୀ ଓ ସଂଗ୍ରାମ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ରାଜଶାସନର ଦୁର୍ଗ ଖୋର୍ଦ୍ଧାଗଡ଼। ଶେଷ ସ୍ୱାଧୀନ ଦୁର୍ଗ ରୂପେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନରୁ ଏହା ମୁକ୍ତ ହୋଇ ରହିଥିଲା। କମ୍ପାନୀ ଶାସନକୁ ଦୃଢ଼ତାର ସହ ପ୍ରତିରୋଧ କରିଥିଲେ ଖୋର୍ଦ୍ଧାର ଦୁର୍ଦ୍ଧଶ ସେନାବାହିନୀ। ଖୋର୍ଦ୍ଧା ଗଜପତି ରାଜବଂଶ ଅଧୀନରେ କୃଷକ ସୈନିକ ବା ଖଣ୍ଡାୟତ ସୈନିକମାନେ ଜାଗିରି ଜମି ଚାଷ କରୁଥିଲେ। ଐତିହାସିକ ହଣ୍ଟର ସାହେବଙ୍କ ମତରେ ଓଡ଼ିଶା ଗଜପତିଙ୍କ ସୈନ୍ୟବାହିନୀରେ ଥିଲେ 50,000 ନିୟମିତ ସୈନ୍ୟ, 3,00,000 କୃଷକ ସୈନ୍ୟ, 10,000 ଘୋଡ଼ା ଓ 2,500 ହାତୀ। ସେହିପରି ଇଂରେଜମାନେ ଯେତେବେଳେ ଓଡ଼ିଶା ଦଖଲ କଲେ ସେତେବେଳେ ଖୋର୍ଦ୍ଧାର ବିଶାଳ ସୈନ୍ୟବାହିନୀ ଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଥିଲେ ଏହି ସୈନ୍ୟବାହିନୀର ସେନାପତି।
ଏହି ସେନା ବାହିନୀରେ ଥିଲେ 8,000 ପାଇକ ସୈନ୍ୟ, 110 ଦଳବେହେରା, 944 ଦଳେ, ଏଥିସହ 800 ଅଶ୍ୱାରୋହୀ ଓ 4 ଜଣ ସର୍ଦ୍ଦାର ଥିଲେ। ତୋପ, ଧନୁ, ତୀର, ଢାଲ, ଖଣ୍ଡା, କଟାରୀ, ବର୍ଚ୍ଛା, ବାଙ୍କ ଛୁରୀ, ଫାର୍ସା, ମୁଦଗର, କୁନ୍ତ, ଭାଲା, ଶାବଳ ଆଦି ଥିଲା ସେନାବାହିନୀର ଅସ୍ତ୍ର। ବକ୍ସି ଥିଲେ ସେନାପତି। ବକ୍ସିଙ୍କ ଅଧୀନରେ ରହୁଥିଲେ ସର୍ଦ୍ଦାର, ଦଳବେହେରା, ଦଳେଇ, ନାୟକ ଓ ପାଇକମାନେ। ଦଳବେହେରା ଥିଲେ ଗୋଟିଏ ଦଳର ଦଳପତି। ଦଳେଇ ଓ ପାଇକମାନେ ଥିଲେ ଦଳବେହେରାଙ୍କ ଅଧୀନରେ। ଦଳବେହେରାମାନେ ଗୋଟିଏ ଗୋଟିଏ ଗଡ଼ର ମୁଖିଆ ଭାବେ କାର୍ଯ୍ୟ କରୁଥିଲେ, ଆଉ କେତେକ ସ୍ଥାନରେ ନିଯୁକ୍ତ ଥିଲେ ସର୍ଦ୍ଦାର। ଖୋର୍ଦ୍ଧା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେବା ପୂର୍ବରୁ ଏହାକୁ 12 ପ୍ରଗଣାରେ ବିଭକ୍ତ କରାଯାଇଥିଲା। ଗବେଷକ କେଦାରନାଥ ମହାପାତ୍ର ଉଲ୍ଲେଖ କରିଛନ୍ତି, ନିଜି, ଖୋର୍ଦ୍ଧା, ମାଣିକଗୋଡ଼ା, କୁହୁଡ଼ି, ରାମେଶ୍ୱର, ବଳଭଦ୍ରପୁର, ମୋଗଲବନ୍ଦୀ, ହଳଦିଆ, ବାଣପୁର ଓ ତାପଙ୍ଗ ଆଦି ଥିଲା ଖୋର୍ଦ୍ଧା ରାଜ୍ୟର ବିଭିନ୍ନ ପ୍ରଗଣା। ସେହିପରି ଷ୍ଟାର୍ଲିଂ ସାହେବଙ୍କ ମତରେ 1817 ଖ୍ରୀଷ୍ଟାବ୍ଦ ବେଳକୁ ଖୋର୍ଦ୍ଧା ରାଜ୍ୟରେ 73 ଗଡ଼ ଥିଲା। ଖୁରୁଦା, ରଥିପୁର, ବରଗଡ଼, ଶିଶୁପାଳଗଡ଼, ଅନ୍ଧାରୁଆ, ଦାରୁଠେଙ୍ଗ, ଗଙ୍ଗପଡ଼ା, କାଇପଦର ଆଦି ଗୋଟିଏ ଗୋଟିଏ ଗଡ଼ ଥିଲା। ରାଜାଙ୍କ ଅଧୀନରେ ଥିଲା 29 ଜମିଦାରୀ। ତାଙ୍କ ଯେଉଁ ରୋଡ଼ଙ୍ଗଡ଼ ନିଜର 27 ପାଟି ହେଉଛି ନିଜସ୍ୱ ଜମି ଏବଂ 200 ପାଟି ଜାଗିର ଜମି, 200 ପାଟିରୁ 106 ପାଟି ଜମି ହେଉଛି ଖୋର୍ଦ୍ଧା ସବ୍ ଡିଭିଜନରେ, ବାକି 94 ପାଟି ହେଉଛି ଆମର 24 କୁଜୁ, ରାହାଙ୍ଗ, ଲେମ୍ବେଇ ଅଞ୍ଚଳରେ। ବର୍ତ୍ତମାନ ସେ ଦେଖିଲେ ଆଉ କିଛି ଉପାୟ ନାହିଁ, ତାଙ୍କ ନିଜସ୍ୱ 27 ପାଟି ଜମି ଯାହାକୁ ଚାଷ କରିବାକୁ ଯାଇଥିଲେ, ତା ନାଁ ଜଗବନ୍ଧୁ ପଟ୍ଟନାୟକ, ସେ କୌଶଳ କ୍ରମେ ତାକୁ ମାରି ବସିଲେ ଏବଂ ଆଙ୍କୁ ବି ଖଞ୍ଜା ଆଙ୍କୁ ବି ଜମିର କିଛି ମାନେ ଧ୍ୟାନ ଦେଲେନି କି ଆଙ୍କ କଥା ବୁଝିଲେନି, ଯାହାଫଳରେ ସେ ଦେଖିଲେ ଯେ ଆଉ ଏଠି ବିଦ୍ରୋହ ନକଲେ ଚଳି ହେବନି। ପାଇକମାନେ ମୁଖ୍ୟତଃ ଥିଲେ କୃଷିଜୀବୀ, ଚାଷ କାମ ସହିତ ଯୁଦ୍ଧ କ୍ଷେତ୍ରରେ ହେଉଥିଲେ ଅବତୀର୍ଣ୍ଣ। ରାଜାଙ୍କ ଦ୍ୱାରା ବିଭିନ୍ନ ପଦପଦବୀ ଧାରଣ କରି ସେମାନେ ନିଜ କର୍ତ୍ତବ୍ୟ ପାଳନ କରୁଥିଲେ। କବି ନାରାୟଣ ମିଶ୍ରଙ୍କ ଭାଷାରେ, କେଶରୀ ବଂଶର ଧରି ପଦମାନ, ଭାରତେ ରଖିଛୁ ଓଡ଼ିଆ ଗୁମାନ, ମଲ୍ଲ ମହାମଲ୍ଲ ବଳ ଭାରି ମଲ୍ଲ, ରଣବୀର ଗଡ଼ନାୟକ ସାମଲ, ଉତ୍ତର ଦକ୍ଷିଣ ପଶ୍ଚିମ କବାଟ, ବପୁ ଥିଲାଜାଙ୍କ ଅଭେଦ୍ୟ ନିରାଟ। ଶତ୍ରୁ ସହ ଲଢ଼ିବା ପାଇଁ ଦଳବେହେରା ଡାକରା ଦେଲେ ଜାଗି ଉଠେ ପାଇକ ପୁଅ, ହାତରେ ପାରମ୍ପରିକ ହାତ ହତିଆର ଧରି ମାର ଅବା ମର ଶପଥ ନେଇ ଯୁଦ୍ଧ କ୍ଷେତ୍ରକୁ ମାରେ ଲମ୍ଫ। ଯୁଦ୍ଧ ସମୟରେ ପାଇକମାନେ ପାଇକରାୟଙ୍କ ନିର୍ଦ୍ଦେଶ ମାନି ଯୁଦ୍ଧ କରୁଥିଲେ। ପାଇକମାନେ ପାଇକଛା ମାରି ବଳା ବିନ୍ଧୁଥିଲେ, କଟିରେ ଖଣ୍ଡା, ଲଲାଟରେ ଟିକା, ଲମ୍ବା ନିଶ, ଛାତିରେ ସାଞ୍ଜୁ ଶୋଭା ପାଉଥିଲା। ଓଡ଼ିଆ ପାଇକଙ୍କ ଏହି ସମର କାଳରେ ଫୁଟି ଉଠିଥିଲା ତାର ବୀରତ୍ୱ, ସାହସ, ପୁଣି ଅଦମ୍ୟ ଉତ୍ସାହ। ଏହି ପାଇକମାନେ ଥିଲେ ଓଡ଼ିଆ ଜାତି ଜଗତର ଗର୍ବ। ପୁଞ୍ଜିଭୂତ ଅସନ୍ତୋଷକୁ ନେଇ ଜଳି ଉଠିଥିଲା ବିଦ୍ରୋହାଗ୍ନି। ଏହି ବିଦ୍ରୋହ 8 ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। ବିଦ୍ରୋହକୁ ଦମନ କରିବାକୁ ଆସିଥିବା ଇଂରେଜ ସେନାବାହିନୀକୁ ଦୃଢ଼ ଜବାବ ଦେଇଥିଲେ ବକ୍ସିଙ୍କ ପାଇକ ସେନା। ଘୁମସର, କୁଜଙ୍ଗ, କନ୍ଧମାଳରେ ବି ବ୍ୟାପି ଯାଇଥିଲା ପାଇକ ବିଦ୍ରୋହର ନିଆଁ। 1817 ପାଇକ ବିଦ୍ରୋହରେ ସାମିଲ ହୋଇଥିଲେ ବହୁ ପାଇକ ନେତା, ଦଳବେହେରା, ଦଳେଇ, ସାଧାରଣ ଜନତା ଓ ଜମିଦାର। ଦୀର୍ଘ ଦିନ ଧରି ଚାଲିଥିଲା ଏହି ଆନ୍ଦୋଳନ। ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, କୃତିବାସ ପାଟସାଣୀ, ଦାରୁଠେଙ୍ଗ ନେତା ପିଣ୍ଡିକି ବାହୁବଳେନ୍ଦ୍ର, ପୁଣି ଭ୍ରମରବରଙ୍କ ପରି ବୀର ପାଇକଙ୍କ ସଂଗ୍ରାମ ଇତିହାସରେ ଆଜି ବି ଲିପିବଦ୍ଧ। ଏହି ପାଇକ ବିଦ୍ରୋହ ହିଁ ଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସଂଗ୍ରାମ। ଲୋକମୁଖରେ ଆଜି ବି କୁହାଯାଏ, କାଇ ମାଟି ଘାଟି ମଳି ଅନ୍ଧାର, ଦାରୁଠେଙ୍ଗ ସରକନ୍ତାର, ଏମାନଙ୍କୁ ହାର ମାନିଲେ ବ୍ରିଟିଶ ସରକାର। ସତର ମସିହାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ପାଇକ ବିଦ୍ରୋହ। ରାଜା ଦ୍ୱିତୀୟ ମୁକୁନ୍ଦଦେବ ପରାସ୍ତ ହେବା ପରଠୁ
ପାଇକ ମାନେ ଇଂରେଜମାନଙ୍କ ଶାସନାଧୀନ ହେଲେ। ନିଷ୍କର ଜମି ଇଂରେଜଙ୍କ ହାତକୁ ଚାଲିଗଲା। ନିଜର ସାମରିକ ବୃତ୍ତି ହରାଇଲେ ପାଇକ ମାନେ। ଭୂ ରାଜସ୍ୱ ବୃଦ୍ଧି ପାଇବାକୁ ଲାଗିଲା। ଖୋର୍ଦ୍ଧା ରାଜାଙ୍କର ବକ୍ସି ସେନାପତି ଜଗବନ୍ଧୁ ବିଦ୍ୟାଧର ଭ୍ରମରପର ରାୟ ମହାପାତ୍ରଙ୍କର ରୋଡ଼ଙ୍ଗ ଜମିଦାରୀକୁ ଛଡ଼ାଇ ଦିଆଗଲା, ଯାହାଫଳରେ ଏହା ପାଇକମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବାକୁ ଖୋରାକ ଯୋଗାଇଲା। ଆମେ କହୁଛୁ 1857ର ବିଦ୍ରୋହ, ତା'ର ଯେଉଁ କାରଣ ଥିଲା ବହୁତ କମ୍। ଏଠି ଥିଲା ସବୁ ପ୍ରକାର ଲୋକ ଏଥିରେ ହେଉଛି କ୍ଷତିଗ୍ରସ୍ତ ହୋଇଥିଲେ। ଗୋଟେ ହେଉଛି ରୟତମାନେ, ରୟତମାନେ ଚାଷୀମାନେ କେମିତି ସେମାନେ ହେଲେ, ତାଙ୍କର ଯେଉଁ ରାଜସ୍ୱ ଯାହା ଥିଲା 1804 ମସିହାରେ 1803 ମସିହାରେ ଯାହା ଥିଲା ତାକୁ ଦୁଇ ଗୁଣ ହୋଇଗଲା 1817ର ଯେଉଁ କର ଦେ। ଦ୍ୱିତୀୟ କଥା ହେଲା, ଯେଉଁଠି ଲୁଣ ସବୁ ମରା ହେଉଥିଲା ତାଙ୍କୁ ମନା କରିଦିଆଗଲା ଯେ ତୁମେ ଲୁଣ ମାରିପାରିବନି। ମାଲାଙ୍ଗୀମାନେ ସେତେବେଳେ ହେଉଛି ଲୁଣ ମାରୁଥିଲେ, କାରଣ ଏଇଟା କୋଷ୍ଟାଲ ବେଲ୍ଟ ଥିଲା ତେଣୁ ସେଠି ଲୁଣ ମାରୁଥିଲେ। ତେଣୁ ଯେହେତୁ ଲୁଣ ମରା ବନ୍ଦ ହୋଇଗଲା, ଲୁଣ ସେତେବେଳେ ଯେଉଁଟା ମହଣକୁ ଭାବନ୍ତୁ ଯେ ତିନି ଅଣାରେ ମିଳୁଥିଲା, ତିନି ଅଣାରେ ଗୋଟେ ମହଣ ଲୁଣ ମିଳୁଥିଲା, ସେଇଟା ହେଉଛି 1817 ମସିହାକୁ ଲୁଣ ମହଣ ହୋଇଗଲା ହେଉଛି ଟଙ୍କାଟେ। ସେତେବେଳେ ଟଙ୍କାଟେ ହେଉଛି 16 ଅଣା, ଭାବନ୍ତୁ କେତେ, 5 ଗୁଣରୁ ଅଧିକ ହୋଇଗଲା ହେଉଛି ଲୁଣର ମୂଲ୍ୟ। ପୁଞ୍ଜିଭୂତ ଅସନ୍ତୋଷକୁ ନେଇ ବିଦ୍ରୋହର ଡାକରା ଦେଲେ ବକ୍ସି ଜଗବନ୍ଧୁ। ବିଦ୍ରୋହର ନେତୃତ୍ୱ ନେବା ପାଇଁ ବକ୍ସି ପୁରୀ ରାଜାଙ୍କୁ ଅନୁରୋଧ କରିଥିଲେ। ରାଜା ନେତୃତ୍ୱ ନେଲେ ଗଡ଼ଜାତ ରାଜାମାନେ ଉତ୍ସାହିତ ହୋଇ ଇଂରେଜ ବିରୋଧରେ ବିଦ୍ରୋହରେ ସାମିଲ ହେବେ ବୋଲି ବକ୍ସି ଭାବିଥିଲେ, ମାତ୍ର ରାଜା ମନା କରିଥିଲେ। କିନ୍ତୁ ବିଦ୍ରୋହ ଥମିଲା ନାହିଁ। ବିଦ୍ରୋହରେ ପାଇକ, ଦଳବେହେରା, ଦଳେଇମାନେ ସାମିଲ ହେଲେ। ବାଣପୁରରେ ଥାନା କାର୍ଯ୍ୟାଳୟ ଉପରେ କଲେ ଆକ୍ରମଣ। ବିଦ୍ରୋହକୁ ଦମନ କରିବା ପାଇଁ ଫାରିସ୍ଙ୍କ ନେତୃତ୍ୱରେ ଏକ ସେନାବାହିନୀ ପିପିଲି ଗଲେ। ସେହିପରି ଖୋର୍ଦ୍ଧାକୁ ଆସିଲେ ଫିଡ୍କସ୍ଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟବାହିନୀ। ଏପ୍ରିଲ 12 1817ରେ ଗଙ୍ଗପଡ଼ାରେ ପହଞ୍ଚିଥିଲେ ମାଜିଷ୍ଟ୍ରେଟ ଇମ୍ଫେ। 1817 ମସିହା ମାର୍ଚ୍ଚ ମାସ ବକ୍ସି ଜଗବନ୍ଧୁଙ୍କୁ ସମର୍ଥନ କରି ଘୁଂସରରୁ 400 ଆଦିବାସୀ କନ୍ଧ ଆସି ଖୋର୍ଦ୍ଧାରେ ପହଞ୍ଚିଲେ। ଏହାପରେ ପାଇକ ଓ କନ୍ଧ ବିଦ୍ରୋହୀମାନେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପୁରୀରେ ପ୍ରବେଶ କଲେ। ଇଂରେଜ ସୈନ୍ୟବାହିନୀଙ୍କ ସହିତ ହେଲା ପାଇକ ସେନାଙ୍କ ମୁହାଁମୁହିଁ। ପୁରୀର ସାଧାରଣ ଜନତା ଓ ସେବାୟତମାନେ ବିଦ୍ରୋହରେ ଯୋଗ ଦେଲେ। ପାଇକମାନେ କନିକା ଓ କୁଜଙ୍ଗ ଆଡ଼କୁ ଯାତ୍ରା କରି ସେଠାକାର ପାଇକ ସେନାଙ୍କୁ ବିଦ୍ରୋହରେ ସାମିଲ ହେବାକୁ ପ୍ରବର୍ତ୍ତାଇଥିଲେ। ସେତେବେଳେ ଏମିତି ହୋଇଥିଲା, ମରିଚପୁର ହରିଶପୁର ପୂର୍ବତନ ଜମିଦାରମାନେ ବିଦ୍ରୋହକୁ ସମର୍ଥନ କରିଥିଲେ। କନ୍ଧ ମାନେ 400 ସଂଖ୍ୟାରେ ବାଣପୁର ଅଞ୍ଚଳକୁ ଚାଲି ଆସିଲେ, ଭୁବନେଶ୍ୱର ଅଞ୍ଚଳକୁ ଚାଲି ଆସିଲେ। ସେମାନଙ୍କୁ ଧରି ସିଏ ଚାଲିଲେ ବରଗଡ଼ରେ ସମ୍ପୁର ରାଣୀ ମଧ୍ୟ ଛାଡ଼ିକି ପଳେଇଲେ ଏବଂ ତାପରେ ଖୋର୍ଦ୍ଧା ଆସିଲେ। ଇଏ ଥିଲା 1817 ମସିହା ଏବଂ ଏପ୍ରିଲ 2 ଖୋର୍ଦ୍ଧା ଆକ୍ରମଣ କଲେ, ଖୋର୍ଦ୍ଧାର ଖଞ୍ଜନାଖାନ ଲୁଟ୍ କଲେ, ଗଙ୍ଗପଠାରେ ଯୁଦ୍ଧ ହେଲା। ଏଠି ଯେ ଲର୍ଡ ଫେରିସ୍ ଜାଣିଥିଲେ, ଇଂରେଜ ଲେଫ୍ଟନାଣ୍ଟ ଫେରିସ୍, ଏବଂ ଇଏ ଯୁଦ୍ଧରେ ନିହତ ହେଲେ। ବିଦ୍ରୋହର ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ବିଦ୍ରୋହ ଦମନ ପାଇଁ ସାମରିକ ଆଇନ ଜାରି କରାଯାଇଥିଲା। ଖୋର୍ଦ୍ଧା ରାଜା କାଳେ ବିଦ୍ରୋହରେ ସାମିଲ ହେବେ, ସେଥିପାଇଁ ତାଙ୍କୁ ଇଂରେଜମାନେ ପୁରୀରୁ କଟକ ନେଇ ଆସିଥିଲେ। ପିପିଲିଠାରେ ବିଦ୍ରୋହୀମାନେ ରାଜାଙ୍କୁ ନେବାକୁ ଚେଷ୍ଟା କଲାବେଳେ ସଂଘର୍ଷ ଘଟି 19 ଜଣ ବିଦ୍ରୋହୀ ନିହତ ହୋଇଥିଲେ। ପାଇକଙ୍କ ବିଦ୍ରୋହରେ ଥରହର ହୋଇଥିଲା ଇଂରେଜ ସରକାର। ବଳେ ବଳେ କୌଶଳେ ବିଦ୍ରୋହ ଦମନ ହେଲା। ବକ୍ସି ଜଗବନ୍ଧୁ ନୟାଗଡ଼ ଜଙ୍ଗଲକୁ ଯାଇ ଆତ୍ମଗୋପନ କରି ଆନ୍ଦୋଳନ ଚଳାଇ ରଖିଲେ। ପରେ ଇଂରେଜ ସରକାର ବକ୍ସି ଜଗବନ୍ଧୁଙ୍କୁ ଧରିବା ପାଇଁ 5,000 ଟଙ୍କା, ଭ୍ରମରବର ରାୟଙ୍କ ପାଇଁ 2,000 ଟଙ୍କା ଘୋଷଣା କଲେ। ଏହା ମଧ୍ୟରେ ବିଦ୍ରୋହୀ ନେତା ଗୋପାଳ ଛୋଟରାୟ, ବିଷ୍ଣୁ ପାଇକରାୟ, ରାମ ସିଂ ଓ ନାଥ ପ୍ରଧାନଙ୍କୁ ଦେଶଦ୍ରୋହ ଅପରାଧରେ ମୃତ୍ୟୁଦଣ୍ଡ ଦିଆଗଲା। 103 ଜଣ ବିଦ୍ରୋହୀଙ୍କୁ କଳାପାଣି ପଠାଇ
ନିର୍ବାସନ ଦଣ୍ଡ ଦିଆଗଲା। 1825 ମେ 27 ତାରିଖରେ ବକ୍ସି ଜଗବନ୍ଧୁଙ୍କୁ ହାତୀ ପିଠିରେ ବସାଇ କଟକକୁ ଅଣାଗଲା। ଜଗବନ୍ଧୁଙ୍କ ଆତ୍ମସମର୍ପଣ ପରେ 1827ରେ ଖୋର୍ଦ୍ଧା ତାବଙ୍କଗଡ଼ରେ ସାମନ୍ତ ମାଧବ ଚନ୍ଦ୍ର ରାଉତରାୟଙ୍କ ନେତୃତ୍ୱରେ ରୟତମାନେ କରିଥିଲେ ବିଦ୍ରୋହ। ବିଦ୍ରୋହ କିନ୍ତୁ ଏତିକିରେ ଥମିଯାଇ ନଥିଲା। 1836ରେ ବାଣପୁର ପାଇକମାନେ ବିଦ୍ରୋହ କରିଥିଲେ, ଇଂରେଜ ଶାସକ ବିରୋଧରେ ଦେଇଥିଲେ ରଣହୁଙ୍କାର। ଏ ବିଦ୍ରୋହର ନେତୃତ୍ୱ ନେଇଥିଲେ ପାଇକ ବୀର ପଞ୍ଚାନନ ନାୟକ, ଅରାଙ୍ଗ ଦଳବେହେରା, କୃତିବାସ ପାଟସାଣୀ ଓ ଲୋଚନ ବିଷୋଇ। ପଞ୍ଚାନନଙ୍କୁ ଶରଣ ସିଂ ନାମରେ ନାମିତ କରି ରାଜା ଭାବେ ଘୋଷଣା କରାଯାଇଥିଲା। ପାଇକ ବୀର କୃତିବାସଙ୍କ ଶେଷ ଜୀବନ କଳାପାଣିରେ କଟିଥିଲା। 1829 ଜାନୁଆରୀ 24 ତାରିଖରେ ବକ୍ସିଙ୍କର ଜୀବନ ଦୀପ ଲିଭିଗଲା। ଜୟୀ ରାଜଗୁରୁ ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, କୃତିବାସ ପାଟସାଣୀ, ପିଣ୍ଡିକି ବାହୁବଳେନ୍ଦ୍ର, ଭ୍ରମରବରଙ୍କ ପରି ଲଢୁଆ ପାଇକ ନେତାଙ୍କ ବୀରତ୍ୱକୁ ଆଜି ବି ମନେ ରଖିଛି ଏ ଜାତି। ଖୋର୍ଦ୍ଧା ବୀର ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ସମ୍ପର୍କରେ ଖୋର୍ଦ୍ଧା ଦର୍ପଣରେ ଲେଖାଯାଇଛି, ସେ ମେଳିରୁ ଏକ ବୀର ଯେ ଦାରୁଠୁଙ୍ଗ ଗ୍ରାମର ପିଣ୍ଡିକି ବାହୁବଳେନ୍ଦ୍ର ନାମ ତାଙ୍କର। ସେମାନେ ଦେଖିଲେ କେଉଁ କାରଣ ଯୋଗୁଁ ଏଇ ଯେଉଁ ପାଇକ ବିଦ୍ରୋହଟା ହେଇଛି, ତେଣୁ ସିଏ କହିଲେ ଯେ ଯେଉଁ ଯେଉଁ କାରଣ ଯୋଗୁଁ ପାଇକ ବିଦ୍ରୋହ ହେଇଛି ସେଇଗୁଡ଼ାକରେ କେମିତି ଟିକେ ଆମେ ତାଙ୍କୁ କିଛି ରିହାତି ଦେବୁ, କ'ଣ ଦେବୁ, କେମିତି ସନ୍ତୁଷ୍ଟ କରିବୁ। ଯେଉଁ ତୃତୀୟ ମୁକୁନ୍ଦଦେବ ଥିଲେ, ଦ୍ୱିତୀୟ ମୁକୁନ୍ଦଦେବଙ୍କର ମୃତ୍ୟୁ ଘଟିଯାଇଥିଲା, ତୃତୀୟ ମୁକୁନ୍ଦଦେବକୁ ପୁରୀ ରାଜପ୍ରସାଦରେ ନେଇକି ରଖିଲେ। ସେଠି ହେଉଛି ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରାଗଲା। ଏଥିପାଇଁ ତାଙ୍କୁ ବାର୍ଷିକ 24,000 ଟଙ୍କା ଭତ୍ତା ଦିଆଗଲା ଆମର ପୁରୀ ରାଜାଙ୍କୁ। ତାପରେ କୃଷି କ୍ଷେତ୍ରରେ କେମିତି ରୟତମାନଙ୍କର ଅସନ୍ତୋଷଟା ଦୂର କରିବେ, କୃଷି କ୍ଷେତ୍ରରେ କେମିତି ଉନ୍ନତି ହେବ ତାକୁ ଦେଖିଲେ। ଅଠରଶହ 1857 ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ହୋଇଥିଲା ପାଇକ ମୁକ୍ତି ଆନ୍ଦୋଳନ। ଏହାକୁ ଭାରତ ଆଦ୍ୟ ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ରାଜ୍ୟ ସରକାର ଓ ବିଭିନ୍ନ ପାଇକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କ ଠାରେ ଦୃଢ଼ ଦାବି କରାଯାଇଛି। ମାତ୍ର କେନ୍ଦ୍ର ସଂସ୍କୃତି ବିଭାଗ ଏହି ଦାବିକୁ ଅଗ୍ରାହ୍ୟ କରିଛନ୍ତି। ଏହାର ପ୍ରତିବାଦ ସହ ଐତିହାସିକ ଓ ଗବେଷକମାନେ ପାଇକ ବିଦ୍ରୋହକୁ ପ୍ରଥମ ସଂଗ୍ରାମ ଭାବେ ମାନ୍ୟତା ଦେବାକୁ ମତ ପ୍ରକାଶ ପାଇଛି। ଏହା ହେଲେ ଶହୀଦ ପାଇକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆମେ ଯଦି କହିବା ଯେ କେଉଁଟା ହେଉଛି ପ୍ରଥମ ନ୍ୟାସନାଲ୍ ରାଇଜିଂ, ମୁଁ କହିବି ଏଇ 1817ର ଯେଉଁ ଆମର ପାଇକ ବିଦ୍ରୋହ ହୋଇଥିଲା ଏଇଟା ପ୍ରଥମ ଜାତୀୟ ସଂଗ୍ରାମ। ଏ ପ୍ରକାରର ଆଗରୁ କେବେ ବି ଘଟିନଥିଲା ଏ ପ୍ରକାରର ଜାତୀୟ ସଂଗ୍ରାମ। ବିଭିନ୍ନ କାରଣ ଯୋଗୁଁ 1817 ପାଇକ ବିଦ୍ରୋହକୁ ଯେଉଁଟା 1857 40 ବର୍ଷ ପୂର୍ବେ ହୋଇଥିଲା ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ତାକୁ ମାନ୍ୟତା ଦିଆଯିବା ଉଚିତ। ଆମମାନଙ୍କର ଦାବି 1817 ମସିହାର ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପ୍ରଦାନ କରନ୍ତୁ କେନ୍ଦ୍ର ସରକାର। ଦର୍ଶକ ବନ୍ଧୁ, ଏହି ପବିତ୍ର ମାଟିରୁ ଦେଶ ସ୍ୱାଧୀନତା ପାଇଁ ଝଙ୍କୃତ ହୋଇଥିଲା ଓଡ଼ିଆମାନଙ୍କ ସ୍ୱର। ଭାରତୀୟ ଜାତୀୟତା ବୋଧର ପ୍ରଥମ ଉତ୍ସ ଥିଲା 1817 ପାଇକ ବିଦ୍ରୋହ। ଏବେ ଇତିହାସର ପୁନର୍ଲିଖନ କରି ଏହାକୁ ପ୍ରଥମ ସଂଗ୍ରାମର ମାନ୍ୟତା ଦେବାର ସମୟ ଆସିଛି। ବୀର ପାଇକଙ୍କ ସ୍ମୃତିକୁ ସମ୍ମାନ ଜଣାଇ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।